ନବୀନ ପଟ୍ଟନାୟକ ଏଡ଼େ କଳାକାର ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଧୀର ସ୍ଥିର ଲୋକ ପୁରା କଳାକାର ଲୋକ। ଆଜି ହାଉସ ବନ୍ଦ କେବଳ ବିଜେଡି ଦଳ ପାଇଁ, ବିଧାନସଭା ନଚିବାର ନ ଚାଲିବାର କାରଣ ହେଉଛି ନବୀନ ପଟ୍ଟନାୟକ। ମୁଁ ପଚାରିବାକୁ ଚାହେଁ ଜନସାଧାରଣଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ନବୀନ ବାବୁ ତୁମେ ଭୋଟ ପ୍ରଚାର କରିବା ପାଇଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ପ୍ରତି ଜିଲ୍ଲାକୁ ଯାଉଛ ହେଲିକପ୍ଟରରେ, ଓ ରାଜ୍ୟ ସରକାରଙ୍କ ପଇସା, ଗରିବ ଜନସାଧାରଣଙ୍କ ପଇସା, ଚାମୁଣ୍ଡିଆ ଏସ୍ଡିଓ କଲେକ୍ଟର ବିଡ଼ିଓ ତହସିଲଦାର ଲୋକ ବୁହାଉଛନ୍ତି, ସ୍ମାର୍ଟ କାର୍ଡ଼ ଦେଇକି ତୁମେ ଆମେ ତୁମେ ଏଇଠି 8 ଦିନ ହେଇଗଲା ବିଧାନସଭା ବନ୍ଦ। ପ୍ରତିଦିନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ବରବାଦ ହେଉଛି ଗରିବ ଜନସାଧାରଣଙ୍କର। କେତେ ଚର୍ଚ୍ଚା ହେଉଥାନ୍ତା ବିଧାନସଭାରେ, ଚର୍ଚ୍ଚା ହେଉଥାନ୍ତା ପିଇବା ପାଣି, ଜଳସେଚନ, ବେକାର ନିଯୁକ୍ତି, ଆମର ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ କିଛି ହେଇପାରେ। ଜାଣିଶୁଣି ନବୀନ ପଟ୍ଟନାୟକ ହସ୍ତକ୍ଷେପ କରୁନାହାନ୍ତି। ଆମେ କାଲି ଡିମାଣ୍ଡ କଲୁ ବାଚସ୍ପତିକି ଗୋଟେ ସର୍ବଦଳ ମିଟିଂ ଡାକ, ମୁଖ୍ୟମନ୍ତ୍ରୀକି ଡାକ, ବିଜେପିର ଲିଡରଙ୍କୁ ଡାକ, ଲକ୍ଷ୍ମୀ ମିଶ୍ରଙ୍କୁ ଡାକ, ଆଲୋଚନା କର, ସମାଧାନ କର। କାଲି ଇଭିନିଂରେ ଡକା ହେଲା ସର୍ବଦଳ, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରନି କାରଣ ମୁଖ୍ୟମନ୍ତ୍ରୀ ଆସିଲେ। ମୁଖ୍ୟମନ୍ତ୍ରୀ ଗୃହର ନେତା, 8 ଦିନ ବନ୍ଦ ହେଲାଣି, ତାଙ୍କ ନିଦ ଭାଙ୍ଗୁନି, ସେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। ତାଙ୍କର ଯେଉଁ ଦୁର୍ବଳତା ସରକାର ରହିଛି ଲୋକଲୋଚନକୁ ଆସିବା ପାଇଁ, ତେଣୁ ହେ ମୁଖ୍ୟମନ୍ତ୍ରୀ, 4 ପର୍ଯ୍ୟନ୍ତ ଆଜି ଆର୍ଜନ ହେଇଛି, ତୁମ ଦଳ ବି ଆଜି ପ୍ରହସନ କରିଛନ୍ତି, ଆମେ ଯେମିତି ପ୍ରହସନ କରି ଗଙ୍ଗା ପାଣି ତୁଳସୀ ପାଣି ବାଣ୍ଟିଲୁ, ତୁମେ ଆଜି ବାଣ୍ଟିଛ। ଆଜି ବିଜେପି ଘଣ୍ଟ ବାଡ଼େଇଛି, ତୁମେ ଘଣ୍ଟ ବାଡ଼େଇଛ। ଆଜି ଆମେ ପୋଷ୍ଟର ଧରି ବୁଲିଛୁ ରାଉଣ୍ଡ କରି ଚାରିଆଡ଼େ ଯାଇ, ଏ ଡ୍ରାମା ବନ୍ଦ କର, ଏ ପ୍ରହସନ ବନ୍ଦ କର। ଗୋଟେ ଦିନ ବିଜେଡ଼ି ତୁମେ ଗଲ ଗ୍ୟାସ ନାଁରେ, ଗୋଟେ ଦିନ ଗଲ ଦରଦାମ ନାଁରେ, କାଲି ଗଲ ପାଇକଙ୍କ ନାଁରେ, ଆଜି ଆସିଛ ଗଙ୍ଗା ପାଣି ବାଣ୍ଟିବା ନାଁରେ। ନବୀନ ବାବୁ ଏ ପ୍ରହସନ ବନ୍ଦ କର, ସରକାର ତମ ଇଏ ରଙ୍ଗମଞ୍ଚ ଟୁ ରଙ୍ଗମଞ୍ଚ, ଇଏ